ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଦେଖେ ତ ଶାଶୁମା ବସିଛନ୍ତି ଚୌକି ଉପରେ। ପଚାରିଲି, କ'ଣ ବନେଇବି? କହିଲେ, ଆଜି ଗୋଟେ କିଛି ନୂଆ ବନା। ତାପରେ ଦେଖେ ତ ପୁଅ ତାର ଖେଳିବାରେ ବ୍ୟସ୍ତ, ମୁଁ ଚାଲିଗଲି ରୋଷେଇ ଘରକୁ। କ'ଣ ବନେଇବି ଭାବୁ ଭାବୁ ହାତରେ ପଡ଼ିଗଲା କିଛି ବାଦାମ ଆଉ ଅଣ୍ଡା। ବାଦାମ ସବୁକୁ ବତୁରେଇକି ଚୁପା କାଢ଼ିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏପଟେ ଅଣ୍ଡା ଦେଖନ୍ତୁ, ତିନି ଚାରିଟା ଆଣିକି ଭଲ ଭାବରେ ଫଟେଇ ଗୋଟେ ବାଉଲରେ ରଖିଦେଲି। ତାକୁ ଲୁଣ ଟିକେ ଦେଇ ଭଲ ଭାବରେ ଗୋଳେଇ ଗୋଟେ ଟିଫିନରେ ତାକୁ ପକେଇଦେଲି। ଟିଫିନର ଉପର ବକ୍ସ କଭର କରିକି ତାକୁ ଟିକେ ପାଣି ଦେଇକି ସେଇଠି ବସେଇଦେଲି ଛାଡ଼ିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଶାଶୁମାଙ୍କୁ ପଚାରିଲି, କ'ଣ କରିବି? କହିଲେ, କିଛି ନୂଆ ବନା। ପୁଅ ତ ଖେଳୁଛି, ମୁଁ ଚାଲିଗଲି ରୋଷେଇ ଘରକୁ। ଦେଖିଲି କିଛି ବାଦାମ ପାଣିରେ ବତୁରା ହେଇଛି ଆଉ ଅଣ୍ଡା ଚାରିଟା ଅଛି। ବାଦାମକୁ ପ୍ରଥମେ ଚୋପା ଛଡ଼େଇ ଗ୍ରାଇଣ୍ଡିଙ୍ଗ କରିନେଲି। ଏପଟେ ଅଣ୍ଡା ଚାରିଟାକୁ ଫଟେଇ ଟିକେ ଲୁଣ ଦେଇ ଗୋଳେଇ ଦେଲି। ସେତିକି ଭିତରେ ଶାଶୁମା ଆମର ଗୋଟେ କଡ଼େଇରେ ପାଣି ବସେଇ ଦେଇଥିଲେ, ଯାହାକି ଗରମ ହେଇଯାଇଥିଲାଣି। ମୁଁ କ'ଣ କଲି ନା ଗୋଟେ ଟିଫିନ୍ ଆଣି ସେଥିରେ ଟିକେ ତେଲ ଲଗେଇ ଏଇ ଯେଉଁ ଅଣ୍ଡା ଗୋଳେଇଥିଲି, ତାକୁ ସେଇଥିରେ ପକେଇଦେଲି। କଭର ଅପ୍ କରି ଫୁଟିଲା ପାଣି ଉପରେ ଛାଡ଼ି ଢାଙ୍କୁଣୀ ଘୋଡ଼େଇ ଦେଲି। 10 ମିନିଟ୍ ପରେ କାଢ଼ି ଦେଖିଲି, ସିଏ ପୁରା କେକ୍ ଭଳିଆ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍ରେ ଉଲଟେଇ ଦେଲି। ଦେଖନ୍ତୁ, କେକ୍ ଭଳିଆ ଦେଖାଯାଉଛି। ତାକୁ କ'ଣ କଲି, ପିସ୍ ପିସ୍ ପନିର ଭଳିଆ କାଟି ପକେଇଲି। ଏପଟେ କଡ଼େଇ ବସେଇ ତେଲ ଗରମ କରିଦେଲି। ସେତିକି ଭିତରେ ମାମା ତାଙ୍କର ପ୍ରସ୍ତୁତ କରୁଛନ୍ତି ମସଲା। ଦେଖନ୍ତୁ, ତେଲ ଗରମ ହେଇ ସାରିଲା ପରେ ସେଇ